ଛୋଟବେଳେ ମୋ ସହ ଟ୍ରେନ୍ରେ ଗୋଟେ ଦୁର୍ଘଟଣା ହୋଇଥିଲା, ଯେଉଁଥିପାଇଁ ଏକୁଟିଆ ଟ୍ରେନ୍ରେ ଯିବା ପାଇଁ ଡର ଲାଗେ। ଏନ୍ଜାଇଟି ପ୍ୟାନିକ୍ ଆଟାକ୍ ଆସେ। ଥ୍ୟାଙ୍କ ୟୁ ରଘୁ, ମୋତେ ହେଲ୍ପ କରିଥିବାରୁ। କ୍ଷଣିକ ପାଇଁ ଲାଗିଲା କେହି ଯେମିତି ଆପଣଙ୍କର ମିଳିଯାଇଛି। ନନ୍ଦିନୀ, ଏ ନାଁଟା ଯେମିତି ମୋ ସହ ଗୋଟେ ନୂଆ ସମ୍ପର୍କ ବାନ୍ଧୁଛି। ମୁଁ ଭୁବନେଶ୍ୱର ମୋ ଏକ୍ଜାମ୍ ପାଇଁ ଯାଉଛି। ଆଚ୍ଛା, ତମେ କ'ଣ କର, କେଉଁଠି ରୁହ? ମୋ ପ୍ରଶ୍ନ ଶୁଣି ସେ ଟିକେ ଚୁପ୍ ରହିଗଲା, ଆଉ ହସି ଦେଇ କହିଲା, ମୁଁ ଏଇଠି ରହେ, ନିଜକୁ ହରେଇ ଦେଉଥିବା ଲୋକଙ୍କୁ ସାହାଯ୍ୟ କରେ। ମାନେ ମାନେ କିଛି ନୁହଁ, ତମେ ସେସବୁ ଛାଡ଼। ଆଚ୍ଛା କହିଲ, କେବେ ପ୍ରେମ ହୋଇଛି? ନନ୍ଦିନୀର ସ୍ୱର ସେତେବେଳେ ବହୁତ ଧୀରେ ଆଉ ହାଲକା ଶୁଭୁଥିଲା। ମୋ ମନରେ ପ୍ରଶ୍ନ ଉଠିଥିଲା, ସେ କିଛି କହିବାକୁ ଚାହୁଁଛି ନା କିଛି ଲୁଚେଇବାକୁ ଚେଷ୍ଟା କରୁଛି? ଟ୍ରେନ୍ ଆସି ଷ୍ଟେସନରେ ପହଞ୍ଚି ସାରିଥିଲା। ମୁଁ କିଛି କହିବା ଆଗରୁ ସେ ଟ୍ରେନ୍ ଓହ୍ଲେଇ ସାରିଥାଏ। ଷ୍ଟେସନର ଭିଡ଼ ଭିତରେ ତାକୁ ଖୋଜିବାକୁ ଚେଷ୍ଟା କଲି। ଅଳ୍ପ ସମୟ ପାଇଁ ଲାଗିଲା ମୁଁ ନନ୍ଦିନୀକୁ ହରେଇଥିଲି, ହେଲେ ତାକୁ ମୁଁ ଖୋଜି ପାଇଗଲି। ହେ, ତମେ ସେଠୁ ବହୁତ ଜଲ୍ଦି ଚାଲି ଆସିଲ, ମୋତେ କିଛି କହିବାର ଥିଲା। ଯଦି ତମେ ତମ ଫୋନ୍ ନମ୍ବରଟା ଦେଇଥାନ୍ତ, ଆମେ ଟଚ୍ରେ ରହିବା। ସେ ଟିକେ ହସିଲା ଆଉ କହିଲା, ମୁଁ ସେଥିପାଇଁ ସେଠୁ ଚାଲି ଆସୁଥିଲି। ମୁଁ ସେଠୁ କିଛି ନ କହି ଚାଲି ଯାଉଥାଏ। ହେ ପ୍ରଭା, ମୁଁ ମଜା କରୁଥିଲି, ଲେଖ। ନମ୍ବର ନେଇ ସିଧା ମୋ ରୁମ୍ରେ ପହଞ୍ଚି ଫ୍ରେଶ୍ ହୋଇ ଟିକେ ରେଷ୍ଟ ନିଏ। ପରେ ନନ୍ଦିନୀକୁ ମୁଁ ଫୋନ୍ କଲି। ସାମ୍ନାରେ ଜଣେ ବୟସ୍କ ବ୍ୟକ୍ତି, ବୋଧେ ତାଙ୍କ ବାପା କଲ୍ ରିସିଭ୍ କଲେ। ହ୍ୟାଲୋ, କିଏ କହୁଥିଲେ? ନମସ୍କାର ଅଙ୍କଲ୍, ମୁଁ ନନ୍ଦିନୀର ଜଣେ ବନ୍ଧୁ। ସେ ଘରେ ନାହିଁ କି? ଆଚ୍ଛା, ନନ୍ଦିନୀ ସହ ତମର କେବେ ଦେଖା ହୋଇଥିଲା? ଆଜି ଟ୍ରେନ୍ରେ। କାହିଁ, କ'ଣ ହେଲା କି? ଆଜିକୁ 3 ମାସ ହେଲାଣି। ଟ୍ରେନ୍ ଦୁର୍ଘଟଣାରେ ନନ୍ଦିନୀ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି। ତମେ ବୋଧେ ଭୁଲ ଲୋକଙ୍କୁ ଫୋନ୍ କରିଦେଇଛ। ନାଇଁ ଅଙ୍କଲ୍, ହେଲେ କଥାଟା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ଅଣନିଶ୍ୱାସ ପରି ଅନୁଭବ ହେଲା। ବିଶ୍ୱାସ କରିବାକୁ ମନ ନାରାଜ, ହେଲେ କଥାଟା ସତ ଥିଲା। ଯିବାବେଳେ କେବଳ ଏତିକି କହିବି, ଲାଇଫ୍ ଇଜ୍ ଅଲ୍ ଆବାଉଟ୍ ସଡନ୍ ଗୁଡ୍ ବାଏ, ହ୍ୟାଣ୍ଡେଲ୍ ଇଟ୍ ୱିଥ୍ କେୟାର।